ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ଆଜି ଗୋଟେ ନୂଆ ଭିଡ଼ିଓ। ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଲାଇକ୍, ସାଙ୍ଗସାଥୀଙ୍କ ସହିତ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ତାକି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ଆଜି ଆମେ ବନେଇବା ପୋଟଳ ଆଳୁ ତରକାରୀ। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ନେଲୁ, ତାହାକୁ ଟିକେ ପ୍ରି ହିଟ୍ କରିଦେବା। ଗ୍ୟାସ୍ଟି ଗରମ ହୋଇ ସାରିବା ପରେ ସେଥିରେ ଆମେ କିଛି ସନଫ୍ଲାୱାର ଅଏଲ୍ ଦେବା। ଅଏଲ୍ଟି ଗରମ ହୋଇସାରିଲା ପରେ ସେଥିରେ ଆମେ କାଟି ରଖିଛୁ ପୂର୍ବରୁ କିଛି ପୋଟଳ। ତାପରେ ସେଥିରେ ସେଇ ପୋଟଳ ଗୁଡ଼ିକୁ ଦେବା। କିଛି ସମୟ ଭାଜି ସାରିବା ପରେ ସେଥିରେ ଆମେ ପୂର୍ବରୁ କାଟି ରଖିଥିଲୁ ଆଳୁ, ତାହାକୁ ମଧ୍ୟ ଦେବା। ସେଥିରେ ଗୋଟେ ଚାମଚ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା ଏବଂ ଭଲ ଭାବେ ତାହାକୁ ଗୋଳେଇ ଦେବା। ଏହାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିଦେବା। ଏହାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାହାକୁ ଆମେ କାଢ଼ି ନେବା। ସେଇ କଢ଼େଇରେ ପୁଣି ଅଳ୍ପ କିଛି ସନଫ୍ଲାୱାର ଅଏଲ୍ ଦେବା ଏବଂ ତାହାକୁ ଟିକେ ପ୍ରିହିଟ୍ କରିଦେବା। ତେଲଟି ଗରମ ହୋଇସାରିଲେ ସେଥିରେ ଆମେ ଗୋଟେ ଚାମଚ ଚିନି ଦେବା। ଚିନିଟି ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲେ ସେଥିରେ ଆମେ ପୂର୍ବରୁ କାଟି ରଖିଥିଲୁ କିଛି ପିଆଜ ଦେବା। ପିଆଜଟିକୁ ଆମେ ଭଲ ଭାବେ ଟିକେ ଭାଜିଦେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ତାପରେ ଆମେ ପୂର୍ବରୁ କାଟି ରଖିଥିଲୁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ତାହାକୁ ମଧ୍ୟ ସେଥିରେ ଦେଇ ଭଲ ଭାବେ ଭାଜିଦେବା। ପିଆଜ ଏବଂ ବିଲାତି ଗୁଡ଼ିକ ଭଲ ଭାବେ ଭାଜି ଆସିଗଲେ ଆମେ ପୂର୍ବରୁ କରି ରଖିଥିଲୁ ଅଦା, ରସୁଣ ଏବଂ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ, ତାହାକୁ ସେଥିରେ ଦେବା ଏବଂ ଭଲ ଭାବେ ସେଥିରେ ଗୋଳେଇ ଦେବା। ଭଲ ଭାବେ ଗୋଳେଇ ହେଇସାରିଲା ପରେ ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ତାପରେ ସେ ସବୁକୁ ଭଲ ଭାବେ ଆମେ ଗୋଳେଇ ଦେବା। ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ତାକୁ ଭାଜିଦେବା। ଏହା ଭଲ ଭାବେ ଭାଜିଗଲା ପରେ ପୂର୍ବରୁ ଭାଜି ରଖିଥିବା ଆଳୁ ଏବଂ ପୋଟଳକୁ ସେଥିରେ ଦେଇଦେବା ଏବଂ ଭଲ ଭାବେ ତାହାକୁ ଗୋଳେଇ ନେବା। ମସଲାଟି ପୋଟଳ ଏବଂ ଆଳୁ ସହିତ ଭଲ ଭାବେ କଷିଗଲା ପରେ ସେଥିରେ ଆମେ ପାଖାପାଖି 4 କପ୍ ପାଣି ଆଡ଼୍ କରିବା ଏବଂ ଭଲ ଭାବେ ତାହାକୁ ଗୋଳେଇ ନେବା। ତାପରେ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପୋଟଳ ଏବଂ ଆଳୁଟିକି ସିଝିବା ପାଇଁ ଛାଡ଼ିଦେବା। ତାହା ସିଝିଗଲା ପରେ ସେଥିରେ ଆମେ ପାଖାପାଖି ଗୋଟେ ଚାମଚ କରି ମସଲା ଏଡ଼୍ କରିବା ଏବଂ ଭଲ ଭାବେ ତାହାକୁ ଗୋଳେଇ ଦେବା। ଏବେ ଆମର ଏହା ରେଡ଼ି ହେଇଗଲା। ଏହିପରି ଭାବେ ସହଜ ଉପାୟରେ ଥରେ ଟ୍ରାଏ କରିବେ। ମୁଁ ଆଶା କରୁଛି ଆପଣଙ୍କୁ ଏହା ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍, ସାଙ୍ଗସାଥୀଙ୍କ ସହିତ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ତାହାକି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye and take care. Thanks for watching.